ସ୍ତ୍ରୀ ଶାଳୀ ଆଉ ମୋ ଶଳା ଭାଉଜ ମୋତେ କହିଲେ ନନା ଆଜି ଆମେ ଶାଗ ଭଜା କରିବୁ ଆଉ କାହାର ଭଲ ଶାଗ ଭଜା ଟେଷ୍ଟ ଲାଗିବ ମୁଁ କହିବ ଆଉ ଆଉ ଗଲେ ଆଉ ମୋ ସ୍ତ୍ରୀ କଲା ନେଉଟିଆ ଶାଗ ଭଜା, ମୋ ଶାଳୀ କଲା ସଜନା ଶାଗ ଶାଗ ନେଉଟିଆ ଶାଗ ଭଜା, ଆଉ ମୋ ଶଳା ଭାଉଜ କଲା ପାଳଙ୍ଗ ଶାଗ ଭଜା ଆଉ ତା ନେଇ ଭାଜିଲେ, ଭାଜିକି ଆଣିକି ଦେଲେ, ମୋ ସ୍ତ୍ରୀ ଆଣିକି ଦେଲା ଆଉ ମୁଁ ଖାଇଲି। ଖାଇଲା ପରେ ଟିକେ ତେଲିଆ ଆଉ ଅଲଣା ଲାଗିଲା ଆଉ ତମ ଶାଳୀଟା, ତାପରେ ଶାଳୀ ଆଣିକି ଦେଲା, ତାକୁ ଖାଇଲି, ଟିକେ ତେଲ ଲୁଣ ଫୁଟଣ ଠିକ୍ ଅଛି ଆଉ କିଛି ଆଉ ପୁରା ଠିକ୍ ଥିଲା ଆଉ ତାପରେ ମୋ ଶଳା ଭାଉଜ ଆଣିକି ଦେଲା ଆଉ ମୋ ଶଳା ଭାଉଜ ଆଣିକି ଦେଲା ଯେତେ ଟିକେ ରସୁଣିଆ ରସୁଣିଆ ଲାଗିଲା, ଟିକେ ଲୁଣିଆ ଲୁଣିଆ ଲାଗିଲା ଆଉ ସବୁଥିରୁ ଖାଇଦେଲି ଆଉ ଖାଇଦେଇକି ମୋତେ ପଚାରିଲେ ଆଉ କାହାର ଭଲ ହେଇଛି, ମୁଁ କହିଲି ମୋ ଶାଳୀରେ ତ ଭଲ ହେଇଛି, ତା'ର ଫୁଟଣ ତେଲ ଆଉ ଲୁଣ ଠିକ୍ ଅଛି ଆଉ ପୁରା ପରଫେକ୍ଟ, ଫୁଟଣ ତ ବାସୁଛି ଆଉ ଆଉ ସିଏ ହେଉଛି ଫାଷ୍ଟ ଆଉ ମୋ ସ୍ତ୍ରୀ ହେଉଛି ସେକେଣ୍ଡ, ଆଉ ତା'ର ଟିକେ ଟିକେ ଅଲଣା ଅଛି ଆଉ ଟିକେ ତେଲିଆ ତେଲିଆ ନାଗୁଛି ଆଉ ଶଳା ଭାଉଜ ରସୁଣିଆ ରସୁଣିଆ ନାଗୁଛି ଆଉ ସେ ହେଲା ଥାର୍ଡ଼। ଆଉ ମୋ ସ୍ତ୍ରୀ ତ ରାଗି ଫାୟାର ହେଇଗଲା, କ'ଣ କହିଲ ମୁଁ ଏତେ ପରିଶ୍ରମ କରିକି ତୁମ ନାଗି ଶାଗ ଭାଜିଥିନି, ତୁମେ କହୁଛ ହେବନା ତେଲିଆ ଅଲଣା, ତା'ର ଠିକ୍ ଯାହା ମୁଁ ଆଉ ଶାଗ ଭାଜିବି ନାହିଁ ଆଉ ଦେବି ନାହିଁ, ତୁମ ଦୁଇ ମାସ ଛଅ 4 ମାସ ଖଣ୍ଡେ କଥାବାର୍ତ୍ତା କଲାନି ଆଉ କହିଲା କ'ଣ ତୁମେ ଖାଲି ତୁମ ସ୍ତ୍ରୀ କିଏ କହୁଛ, ମୁଁ ନା ମ ତା'ର ବା ଠିକ୍ ଥିଲା, ତ ଟିକିଏ ଅଲଣା ଥିଲା ଆଉ ତେଲିଆ ଥିଲା ନା ଆଉ ତାପରେ।